ନମସ୍କାର ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଛାଡ଼ପତ୍ର ପରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ଅସୀମା ପଣ୍ଡା। ତେବେ ସେ ବର୍ତ୍ତମାନ କାହାକୁ ବିବାହ କରିବେ ଏବଂ ଏହା ଉପରେ କ'ଣ ରହିଛି ଅପଡେଟ୍, ଏହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ସିଙ୍ଗର ଅସୀମା ପଣ୍ଡା କହିଲେ ଓଡ଼ିଶାର ସମସ୍ତ ଲୋକମାନେ ଜାଣନ୍ତି, ସେ 2015 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ବାହାଘରର 6 ମାସ ପରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ବାପାଙ୍କ ଘରେ ରହିଛନ୍ତି ଅସୀମା ପଣ୍ଡା। ଅସୀମା ବହୁତ ସାରା ଫିଲ୍ମ ଗୀତ ଏବଂ ଭଜନ ଗୀତ ଗାଇବା ସହିତ ସେ ଆଲବମ୍ ଗୀତ ମଧ୍ୟ ଗାଇଛନ୍ତି। ଏବେ ସେ ତାଙ୍କ କ୍ୟାରିୟର ନିଜ ଭଜନରୁ ଆରମ୍ଭ କରିଥିଲେ। 2015 ମସିହା ସେ ମାନସକୁ ବିବାହ କରିଥିଲେ ଏବଂ ତାପରେ ସେ 6 ମାସ ପରେ ଛାଡ଼ପତ୍ର ଦେଇଥିଲେ ମାନସକୁ। ସେ କ'ଣ ପାଇଁ ତାଙ୍କ ସ୍ୱାମୀକୁ ସେ ଛାଡ଼ପତ୍ର ଦେଲେ, ତେବେ ସେ ଏପର୍ଯ୍ୟନ୍ତ ବି ଜଣେଇ ନାହାନ୍ତି ଅସୀମା ପଣ୍ଡା। ଏବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅସୀମା ପଣ୍ଡାଙ୍କ ଗୀତ କେମିତି ଲାଗେ, ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।